ଆଜି ମୋର ସେ ପୁରୁଣା ଡାଏରୀ, ପୁରୁଣା ପୃଷ୍ଠାରୁ ପଦେ ମୁଁ ଶୁଣାଇବାକୁ ଚାହୁଁଛି। ଏମିତି ବି ଗୋଟେ ଦିନ ଆସିବ, ଏମିତି ବି ଗୋଟେ ଦିନ ଆସିବ, ଆମର ବନ୍ଧୁତ୍ୱ କେବଳ ସ୍ମୃତିଟିଏ ହୋଇ ରହିଯିବ। ସମୟର ଚକ ଗଡ଼ି ଯିବ ଆଗକୁ ଆଗକୁ, ସମୟର ଚକ ଗଡ଼ିଯିବ ଆଗକୁ ଆଗକୁ। ବର୍ଷ, ମାସ ଆଉ ଦିନ ସବୁ ବିତିଯିବ। ସମୟର ପରିବର୍ତ୍ତନର ସ୍ରୋତରେ ଆମେ ଦୁହେଁ ପରସ୍ପର ଠାରୁ ଦୂରେଇ ଯିବା, ବହୁ ଦୂରକୁ, ଅନେକ ଦୂରକୁ। ଆଉ ଆମର ଦେଖା ହେବ ନାହିଁ, ଆଉ ଆମର ଦେଖା ହେବ ନାହିଁ। ଟେଲିଫୋନରେ ଘଣ୍ଟା ଘଣ୍ଟା ସେ କଥା ହୁଏତ ଆଉ ହେଇପାରିବା ନାହିଁ। ତଥାପି ଆମେ ରହିଯିବା ବନ୍ଧୁଟିଏ ହୋଇ ଚିରଦିନ ପାଇଁ, ଦୁଇ ଜଣ, ଦୁଇ ଜଣଙ୍କ ପାଇଁ। ଆସନ୍ତା ଭାଗ୍ୟ ସହ ପାଦ ମିଶାଇ ଆମେ ଆଗେଇ ଯିବା, ବହୁତ କିଛି ଛାଡ଼ିଯିବା ପଛରେ। ସମୟ ଆଉ ଜୀବନର ବ୍ୟସ୍ତତା ଭିତରେ ଆମେ ଦୁହେଁ ପୁଣି ହଜିଯିବା, କିନ୍ତୁ ବନ୍ଧୁତ୍ୱର ପରିଭାଷା ଆମ ଭିତରେ ରହିଥିବ। ତଥାପି ଆମେ ବନ୍ଧୁ ହୋଇ ରହିବା ଚିରଦିନ। କେହି କାହାର ଦୁଃଖ ସୁଖ ଅନୁଭବ କରିପାରିବା ନାହିଁ। ହସ ଆଉ ଲୁହର ସେ ଲୁଚକାଳି ଖେଳ ଖେଳିପାରିବା ନାହିଁ। ସହଯୋଗର ହାତ ବଢ଼େଇ ପାରିବାନି। ମାଇଲ ମାଇଲ ଦୂରରେ ଦୂରତ୍ୱ ବଢ଼ିଯିବ ଆମ ଭିତରେ। ତଥାପି ଆମେ ବନ୍ଧୁ ହୋଇ ରହିଯିବା, ତଥାପି ଆମେ ବନ୍ଧୁ ହୋଇ ରହିଯିବା। ବେଳେ ଆମ ବନ୍ଧୁତ୍ୱର ସ୍ମୃତି ଆମକୁ ଛୁଇଁଯିବ। ହୃଦୟ ଭିତରେ ଦୁଇ ଜଣଙ୍କର କଥା, ଦୁଇ ଜଣଙ୍କର ସ୍ମୃତିର ପୁରୁଣା ପୃଷ୍ଠା ଲେଉଟାଇ ଯିବ। କେବଳ ମୋର ମନେ ପଡ଼ିବ ଆଉ ମୁଁ ବସି ବସି ଭାବୁଥିବି, ସତରେ କ'ଣ ଆମେ ଦୁହେଁ କେବେ ସାଙ୍ଗ ହୋଇ କିଛି ସମୟ କାଟିଥିଲୁ? କିଛି ଦୁଃଖ, କିଛି ସୁଖ ପରସ୍ପର ଭିତରେ ବାଣ୍ଟିଥିଲୁ, ନା ସବୁବେଳେ ଏମିତି ଥିଲା ସ୍ୱପ୍ନ ପରି ଏକ ହଜାଇବାର ଆକାଂକ୍ଷା? ସେ ସ୍ୱପ୍ନ ହେଉ ବା ସେ ସ୍ମୃତି, ସେ ହେଉ ଦୂରତ୍ୱ, ତଥାପି ଆମେ ରହିବା ଏବଂ ଆମ ରହିବ ବନ୍ଧୁତ୍ୱ ଚିରଦିନ ପାଇଁ, ନା କ'ଣ? ଚିରଦିନ ପାଇଁ ତୁମେ ମୋର ବନ୍ଧୁ ଆଜି ଅଛ, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ। ଧନ୍ୟବାଦ।